ରୋଷେଇ କରିବାକୁ ଇଚ୍ଛା ନଥିଲେ ଏମିତି କିଛି ସାଧା ସିଧା କରିକି ପୁରା ପେଟ ଥଣ୍ଡା କରିବାର ଅଛି। ପେଟ ତ ପୁରିଗଲେ ଗଲା, ଆଉ କ'ଣ ଅଛି? ଖାଲି ବିରି ଚାଉଳରେ ଏତେ ନରମ ଇଟିଲି ମାନେ କେହି ବନେଇ ନଥିବେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ତା ସାଙ୍ଗକୁ ଟିକେ ଚଟଣି, ପୁରା ରାଗ ରାଗ ଚଟଣିଟା ବଢ଼ିଆ ହେଇଛି। ଆଉ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଜଲ୍ଦି ଜଲ୍ଦି ଚାଲ ଦେଖିଦେବା ଏଇ ଭିଡ଼ିଓଟି। ଦେଖନ୍ତୁ, ପ୍ରଥମେ କ'ଣ କରିଛି ନା କିଛି ଏମିତି ଚିନାବାଦାମ ନେଇଯାଇଛି, ତାକୁ ଭଲସେ ଭାଜି ଦେଇଛି, ଯେମିତି ଉପରର ଚୋପାରା ଯେମିତି ଛାଡ଼ିଯିବ, ଭଲସେ ଟିକେ ଭାଜିଦେବେ। ତାପରେ ସେ ଥଣ୍ଡା ହେବା ଛାଡ଼ିଦେବେ। ତାପରେ ବୁଟ ଡାଲି ନେଇଯାଇଛି, ତାକୁ ଟିକେ ଭାଜିଦେବେ, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଭାଜି ସାରିକି ସବୁ ସେ ଥଣ୍ଡା ହେଇଯିବ ଆଉ ବାଦାମରୁ ଚୋପା ଛାଡ଼ିଯିବ, ସେମିତି ପୁରା ରଖିଦେବେ। ତା ଉପରକୁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇଦେବେ। ତାପରେ ମୁଁ ଆ ଦେହରେ କିଛି ନଡ଼ିଆ ପକାଇଛି। ନଡ଼ିଆ ପକାଇ ଦେଇକି ଅଦା ଟିକେ, ରସୁଣ ଟିକେ ଆଉ ହେଉଛି କଞ୍ଚା ଲଙ୍କା। ଆର ଟେଷ୍ଟ ଏସବୁ ପଡ଼ିଲେ ଆ ଟେଷ୍ଟ ବହୁତ ହି ବଢ଼ିଆ ଆସେ। ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ରାଗ ଅନୁସାରେ ପକାଇବେ। ମୁଁ ଏତେ ଚଟଣିରେ ଅଧିକ ଟିକେ କରିଥିଲି, ତ ମୁଁ 2 3ଟା କଞ୍ଚା ଲଙ୍କା ପକାଇଛି। ବହୁତ ହି ରାଗ ଥିଲା କଞ୍ଚା ଲଙ୍କା। ଆଉ ଟିକେ ଚାହିଁଲେ ତେନ୍ତୁଳି ପକାଇ ପାରିବେ କି ନ ପକାଇ ପାରିଲେ ଚଳିବ। ଚଟଣିରେ ଟିକେ ହଟକେ ଟେଷ୍ଟ ଆସିବା ପାଇଁ ଆଉ କିଛି ଗ୍ରୀନ୍ ଗ୍ରୀନ୍ କଲର୍ ଆସିବା ପାଇଁ ମୁଁ ନେଇଛି ପୋଦିନା ପତ୍ର। ତାକୁ ପୋଦିନା ପତ୍ର ବହୁତ ଅଳ୍ପ ନେଇଛି। ତାକୁ ପକାଇକି ଅଳ୍ପ ପାଣି ଦେଇଦେବେ, ଯେତିକି ପାଣିଟା ଅଧିକ ଆଦେହରେ ଲାଗିବ ନିଶ୍ଚିନ୍ତ। ପାଣି ଦେଇକି ସେଇ ହିସାବରେ ତାକୁ ଭଲସେ ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ କରିବେ ଆଉ ତାକୁ ସ୍ମୁଥ୍ ପେଷ୍ଟ ପୁରା ବନେଇଦେବେ। ମୁଁ ଏତିକ ଚଟଣି ପୁରା ବନେଇ ଦେଇଛି, ଖାଲି ଆ ଦେହରେ ଟିକେ ତଡ଼କା ଦେବାର ଅଛି। ତାପରେ ତା ଟେଷ୍ଟ ପୁରା ଜମିଯିବ ଖାଇକି। ଟିକେ ରାଗ ରାଗ ଚଟଣି, ତା ସାଙ୍ଗେ ଇଟଲି ପୁରା ମସ୍ତ ଲାଗିବ। ଯେମିତି ପାଣି ରଖିବାକୁ ଚାହିଁବେ ସେମିତି ପାଣି ରଖିବେ, ନହେଲେ କାଠୁଆ ରଖିବେ। ଇଡ଼ଲିରେ ଟିକେ କାଠୁଆ ପାଣି ଏମିତି ମିଶିକି ରହିଲେ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ପୁରା ଗୋଳେଇ ଗାଳେଇ ଦେଇକି ଭଲସେ ରେଡ଼ି କରିଦେଲି ୟାକୁ। ଆଉ ତଡ଼କା ଦେବା ପାଇଁ କ'ଣ କ'ଣ ନେଉଛି ସବୁ ଦେଖନ୍ତୁ। ଆଦିରେ ଖାଲି ଜଷ୍ଟ ତେଲ, ଭୃସଙ୍ଗ ପତ୍ର, ସୋରିଷ, ଗୋଟା ସୋରିଷ ଆଉ ହେଉଛି ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ହେଉ, କଞ୍ଚା ଲଙ୍କା ହେଉ, ପକାଇଦେବେ। ସେ ଭଲସେ ଫୁଟି ସାରିଲା ପରେ ତାପରେ ତାକୁ ଚଟଣିରେ ପକାଇ ଦେଇକି ତାକୁ ଭଲସେ ଚଟଣିଟାକୁ ମିକ୍ସ କରିଦେବେ। ତାପରେ ତା ଟେଷ୍ଟ ବହୁତ ହି ଭଲ ଲାଗିବ। ଏମିତି ତ ଚଟଣି ସମସ୍ତେ ବନାନ୍ତି, ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ଏବେ ତ ଚଟଣି ପୁରା ହେଇକି ରେଡ଼ି ହେଇଗଲା। ତାପରେ ଇଟଲି ପାଇଁ ମୁଁ କ'ଣ କରିଛି ନା କିଛି ଆଣ ନେଇଯାଇଛି, ଖାଲି ବିରି ଚାଉଳ। ସେ ପୁରା ବଢ଼ିଆ ଫଣ ଫଣ ହେଇକି ଫୁଲିକି ହେଇଛି। ତା ଦେହରେ ଖାଲି ଗୋଟେ ଜିନିଷ ପଡ଼ିବ, କ'ଣ ସେଇଟା ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆପଣମାନେ ଏମିତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରିବେନି। ଦେଖନ୍ତୁ, ଜାଣିପାରିବେ ମୁଁ ଆ ଦେହରେ କ'ଣ କ'ଣ ସବୁ ପକାଉଛି, କେମିତି କ'ଣ କରୁଛି ଆଉ କେତେ ନରମ ବଢ଼ିଆ ଇଟିଲିଟା ହେଇଛି। ଏ ଚଟଣି ସାଙ୍ଗକୁ ଇଟଲି ଆଉ ଦୋସା ବହୁତ ହି ବଢ଼ିଆ ଲାଗିବ। ତ ଚାଲ ଦେଖିଥିବା ଇଟଲିର ପ୍ରୋସେସ୍ ପ୍ରଣାଳୀ କେମିତି କରିଛି। ଦେଖନ୍ତୁ, ଏମିତି ପୁରା ଆଣ ନେଇଯାଇଛି। ତା ଦେହରେ କ'ଣ କରିଛି ନା ଆଣ ବିରି ଆଉ ଚାଉଳରେ ହିଁ କରିଛି। ଟିକେ ଅଧିକ ବିରି ଦେଇକି ଚାଉଳଟା ପକାଇଛି। ତାପରେ ତାକୁ ପୁରା ବାହାରେ ରଖିଦେଇଥିଲି, ସେ ପୁରା ବଢ଼ିଆ ଫଣ ଫଣ ହେଇକି ଫୁଲି ଯାଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଟିକେ ବେକିଂ ପାଉଡ଼ର ପକାଇଛି ଆ ଦେହରେ। ଆଉ ବେକିଂ ସୋଡ଼ା ତ ନର୍ମାଲି ପଡ଼େ ଆଣରେ, ପକାଇଦେବେ। ଆଉ ବେକିଂ ପାଉଡ଼ର ଟିକେ ପକାଇଦେବେ। ଦେଖିବେ, ଇଟଲି ଏତେ ବଢ଼ିଆ ନରମ ହେଇକି ଫୁଲିକି ବଢ଼ିଆ ହେବ, ଆପଣ ବିଶ୍ୱାସ ବି କରିନଥିବେ। ତାପରେ ଏକୁ ଭଲସେ ଘାଣ୍ଟି ଦେଇକି କ'ଣ କରିବେ ନା ଯେଉଁ ଇଟିଲି ଛାଞ୍ଚରେ ପାଣି ଗରମ କରିବାକୁ ରଖିଦେବେ। ତାପରେ ଏଇ ଛାଞ୍ଚରେ ତେଲ ଭଲସେ ମାରିଦେବେ। ତାପରେ ଗୋଟେ ପରେ ଗୋଟେ ଏମିତି ଇଟିଲି ଛାଞ୍ଚରେ ସବୁ ଆଣତକ ପକାଇ ତାକୁ କ'ଣ କରିବେ ନା ପାଣି ବଢ଼ିଆ ସେ ଗରମ ହେଇଗଲାଣି, ତା ଦେହରେ ସବୁ ଥୋଇଦେବେ। ତାପରେ କଭର୍ କରିକି 15 ମିନିଟ୍ରୁ 20 ମିନିଟ୍ ଭିତରେ ଇଟିଲି ପୁରା ରେଡ଼ି ହେଇଯିବ ଫଟାଫଟ। ଆଉ ତାକୁ କଭର୍ କରିନେବେ, ପୁରା ହାଇ ଫ୍ଲେମ୍ରେ ପୁରା ଜାଳ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବେ। କେତେ ସୁନ୍ଦର ଇଟିଲି ପୁରା ଦେଖନ୍ତୁ ହେଇକି ରେଡ଼ି। ପୁରା ଗରମା ଗରମ ଇଟିଲି ପୁରା ପ୍ଲେଟ୍ରେ ନେଇ ଆସିବା। ତାକୁ ଏମିତି ରଖିଦେଇଛି, ତାପରେ ଚଟଣି ରଖିଦେଇଛି ଆଉ ଖାଇବା। ଆଉ ପୁରା ସାଧା ସିଧା ସିମ୍ପଲ୍ ଖାଇବା। ଯଦି କିଛି ଇଚ୍ଛା ହେଉନଥିବ ଖାଇବା ପାଇଁ, ଏମିତି କିଛି ଆଣଥିଲେ ନର୍ମାଲି ଇଟିଲି ଚଟଣି ବନେଇକି ଖାଇଦେବା, ପୁରା ଶାନ୍ତି। ଆଉ ଏମିତି ମୋ ଭିଡ଼ିଓଟିକୁ ଦେଖନ୍ତୁ, ସମସ୍ତଙ୍କ କତି ସେୟାର କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଥିବି। ରହୁଛି, ଜୟ ଜଗନ୍ନାଥ, ବାଏ।